ଖାଉଁ। ଚାଲିଛି। ଦେଖନ୍ତୁ ମୋ ସ୍ତ୍ରୀ ରାଧିକା ଖାଉଛି ଖାଦ୍ୟ, ଭାତ ତଥାପି ସାରି ପାରୁନି। ଏଇଟା ହଉଛି କଣ ଆମ୍ବୁଲ ନା ଖଟା। ନା କଠା। ହଁ ଖାଇଲି ତାପରେ ଦେଖ ଭାତ ଖାଉଛି। ଏଡ଼େ ବନାଲୁ ଭैया ହସିଦେ ଲେକ୍। ତାପରେ ଦେଖ ଆଳୁ ଖାଉଛି। ଡାଲି, ଏଠି ଭାତ, ଏଠି ଲୁଣ, ଏଠି ଆଚାର, ଏଠି ହେଲା ଆମର ମାଛ ଛିଞ୍ଚଡ଼ା, ଏଠି ତରକାରୀ ସରିଗଲାଣି ମାଛ ତରକାରୀ। ଇଏ ହେଲା ମୋ ସ୍ତ୍ରୀ ରାଧିକା, ଟିକେ ହସିଦେଲ ଏଣି।